ସେଦିନ ସନ୍ଧ୍ୟାରେ ରାଜୁ କାମ ସାରି ତା ରହିବା ଘରକୁ ଫେରୁଥିଲା। ଭିଡ଼ରେ ଚାଲିଲା ବେଳକୁ ପଛରୁ 2-3ଟା ଝିଅର କଥାବାର୍ତ୍ତା ଶୁଣିଲା। ରାଜୁକୁ ଲାଗିଲା ୟା ଭିତରେ ଗୋଟେ ତ ଚିହ୍ନ ସ୍ୱର। ସେ ଚମକି ପଡ଼ି ପଛକୁ ଅନେଇଲା। ସନ୍ଧ୍ୟାର ସେଇ ମୋହ ଅନ୍ଧାରରେ ରାଜୁ ପରିଷ୍କାର ଦେଖିଲା ଯାହାକୁ ଏତେ ଦିନ ଧରି ସେ ଖୋଜୁଥିଲା, ସେଇ ଝରଣା। ରାଜୁ ଅଟକି ଗଲା। ସେମାନେ ତା ପାଖ ଦେଇ ଚାଲିଗଲା ବେଳେ ରାଜୁ ଡାକିଦେଲା, ଝରଣା। ଝରଣା ଚମକି ପଡ଼ି ରହିଗଲା। ତା ସାଥୀ 2 ଝିଅଙ୍କୁ କହିଲା, ତମେ ଦିଏ ଯାଅ, ମୁଁ ପଛରେ ଆସୁଛି। ଝରଣା ରାଜୁ ପାଖରେ ରହିଯାଇ ପଚାରିଲା, କ'ଣ ପାଇଁ ଡାକିଲ? କାହିଁ, ତତେ ଡାକିବା କ'ଣ ମନା କି? ମନା ନୁହେଁ ଯେ, କିନ୍ତୁ କି କାମ ଅଛି, କ'ଣ ପାଇଁ ଡାକିଲ ସେଇଆ ତ ପଚାରିଲି। ରାଜୁ କହିଲା, ତୋ କାମ ତ ସରିଗଲାଣି, ଚାଲୁନୁ ସେ ପଥର ବନ୍ଧ ଉପରେ କିଛି ସମୟ ବସିବା, ଟିକେ ସୁଖ ଦୁଃଖ ହେବା। ଝରଣା କହିଲା, ମୁଁ ତୁମକୁ ଚିହ୍ନିନି କି ଜାଣିନି, ତମ ସହିତ ବସି କି ଦୁଃଖ ସୁଖ ହେବି? ରାଜୁର ସିଧା ଉତ୍ତର ଥିଲା, ଆରେ ବସିଲେ କଥା ହେଲେ ଚିହ୍ନା ଜଣା ହେଇଯିବନି। ତୁ ଓଡ଼ିଆ, ମୁଁ ବି ଓଡ଼ିଆ। ତୋ ଠାକୁର ଜଗନ୍ନାଥ, ମୋ ଠାକୁର ବି ଜଗନ୍ନାଥ। ଆଲୋ କ'ଣ ଏତିକି ଯଥେଷ୍ଟ ନୁହଁ ଏ ତେଲେଙ୍ଗା ରାଜ୍ୟରେ ଟିକେ କଥାବାର୍ତ୍ତା ହେବାକୁ, ଟିକେ ସୁଖ ଦୁଃଖ ହେବାକୁ? ଅଧିକ ଚିହ୍ନା ପରିଚୟ କ'ଣ ଦରକାର? ରାଜୁର ସ୍ପଷ୍ଟ ଉତ୍ତର ଥିଲା। ପ୍ରଭାବିତ କଲା ଝରଣାକୁ। କିଛି ସମୟ ପରେ ଦିହେଁ ବସିଥିଲେ ପଥର ବନ୍ଧ ଉପରେ। ଅନ୍ଧାର ପକ୍ଷ ଥିଲା, ମୁହଁକୁ ମୁହଁ ଦିଶୁନଥିଲା। ସୁଲୁସୁଲୁ ପବନ ବହୁଥିଲା। କିଛି ସମୟ ଚୁପଚାପ ବସିଲା ପରେ ରାଜୁ କହିଲା, ଝରଣା, ଗୋଟେ କଥା କହିବି, ତୁ ରାଗିବୁନି ତ? ମୋ ଘର ନୟାଗଡ଼ର ପଞ୍ଚିଡ଼ା ମାନପୁର। ଗାଁରେ ବାପା ଆଉ ମା, ମୁଁ ଗୋଟିଏ ପୁଅ। 8 ମାଣ ଚାଷ ଜମି ଆଉ ଘରଟିହ ଅଛି। ଘରେ ମନା କରିଥିଲେ, ତଥାପି ଧାଇଁ ଆସିଲି ଅଧିକ ଟଙ୍କା ରୋଜଗାର କରିବାକୁ ଏଠିକି, ଦାଦନ ଖଟିବାକୁ। କିନ୍ତୁ ଜାଣିନଥିଲି ଏଠି ଗୋଟେ ନର୍କ ମୋତେ ଅପେକ୍ଷା କରିଛି। କିନ୍ତୁ ସେ ନର୍କ ଭିତରେ ମୁଁ ପାରିଜାତ ଫୁଲ ପରି ତତେ ଦେଖିଲି। ଆଉ ସିଧା କହୁଛି, ସତ କହୁଛି, ଯେବେଠୁ ତତେ ଦେଖିଲି ମୁଁ ତତେ ଭଲ ପାଇ ବସିଲି। ଝରଣା ଚମକି ପଡ଼ିଲା। ତା ଦେହ ହାତ ଥରିବାକୁ ଲାଗିଲା। ଅନ୍ଧାରରେ ରାଜୁ ସିନା ଦେଖିପାରିଲାନି, କିନ୍ତୁ ଝରଣାର ସ୍ୱର କହିଦେଉଥିଲା ତା ଦେହର କମ୍ପନ। ଝରଣା ଥରି ଥରି ସିଧାସଳଖ ପଚାରିଲା, ମୋତେ ବାହା ହେବୁ? ରାଜୁ ତା ହାତକୁ ଧରି କହିଲା, ହଁ ବାହା ହେବି, ତତେ ବୋହୂ କରି ମୋ ଗାଁକୁ ନେବି। ଝରଣା ସେମିତି ଉତ୍ତେଜିତ କମ୍ପିତ ସ୍ୱରରେ ପଚାରିଲା, ଜାଣିଛୁ ମୋ ସିନ୍ଦୁରର ମୂଲ୍ୟ କେତେ? ଦେଇପାରିବୁ? ରାଜୁ କିଛି ବୁଝିପାରୁନଥିଲା। ଝରଣା କହି ଚାଲିଥାଏ, ତୁ ସିନା ଦରମା ପାଇ ଖଟୁଛୁ, ମୋତେ କିନ୍ତୁ ମୋ ବାପା ଏ ଠିକାଦାରକୁ 70,000 ଟଙ୍କାରେ ବିକ୍ରି କରିଦେଇଛି। ସାରା ଜୀବନ ମୁଁ ଏଠି ଖଟିବି। ମୋ ଜୀବନ ଏଠି ବନ୍ଧା ପଡ଼ିଛି। ମୋ ଜୀବନରେ ସିନ୍ଦୁର ଖାଲି ଗୋଟେ ସ୍ୱପ୍ନ। ଯଦି ମୋତେ ଭଲ ପାଉଛୁ, ଯଦି ମୋତେ ବାହା ହେବାକୁ ଚାହୁଁଛୁ, ଦେଇପାରିବୁ 70,000 ଟଙ୍କା? କିଣିପାରିବୁ ସେ ସିନ୍ଦୁରକୁ? ମୁକୁଳେଇ ପାରିବୁ ବନ୍ଧା ପଡ଼ିଥିବା ଏ ଜୀବନକୁ? କଥା ଦେଉଛି, ସାରା ଜୀବନ ତତେ ଭଲ ପାଇବି, ତୋର ହେଇ ରହିବି, ତୋ ଘରେ ଖଟିବି, ତୋ ସେବା କରିବି, ତୋ ବାପା ମାଙ୍କ ସେବା କରିବି। ଏତିକି କହି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ଝରଣା ସେଠୁ ଚାଲିଗଲା। ରାଜୁ ପାଖରେ କିଛି ବି ଉତ୍ତର ନଥିଲା। ମାସକୁ 3,000 ପାଉଥିବା ତାହାପରି ଦିନ ମଜୁରିଆ ପାଇଁ 70,000 ଟଙ୍କା ସାଦ ସ୍ୱପ୍ନ। ଗାଁରେ 2-3 ମାଣ ଜମି ବିକିଦେଲେ ହେଇଯାଆନ୍ତା, କିନ୍ତୁ ସେତକ ଜମି ତ ତାଙ୍କର ଭାତ ହାଣ୍ଡି। ପୁଣି ତା ବାହାଘରରେ କିଛି ଯୌତୁକ ଆଶା କରିଥିବା ତା ବାପା ବୋଉକୁ ସେ କି କ'ଣ ଜବାବ ଦେବ? ସେ ଗୋଟେ ଝିଅକୁ ଭଲ ପାଉଛି, ତାକୁ ବୋହୂ କରିବାକୁ ଚାହେଁ, ଆଉ ସେ ବୋହୂ କିଣିବାକୁ ଟଙ୍କା ଦରକାର। କୋଉ ମୁହଁରେ ତା ବାପାକୁ କହିବ ଜମି ବିକିବାକୁ? ରାଜୁ ମୁଣ୍ଡରେ କିଛି ପଶୁନଥିଲା। ହେଲେ ସେ ଝରଣାକୁ ଭୁଲି ପାରୁନଥିଲା। କାମରେ ତାର ମନ ଲାଗୁନଥିଲା। ସୁପରଭାଇଜରଠୁ ସବୁବେଳେ ଗାଳି ଶୁଣୁଥିଲା। ରାତିରେ ନିଦ ହେଉନଥିଲା। ଦିନ ରାତି ଖାଲି ତା ମନ ଝରଣାକୁ ଖୋଜୁଥିଲା।
ଝରଣା କିନ୍ତୁ କେଉଁ ଅନ୍ତରୀକ୍ଷ ତାରାଟିଏ ଭଳି ତାଠୁ ବହୁତ ଦୂରରେ ଥିଲା। ସେପଟେ ଝରଣା ଜାଣିଶୁଣି ରାଜୁଠାରୁ ଦୂରେଇ ରହୁଥିଲା, କାରଣ ସେ ବୁଝିଥିଲା ଯେଉଁ ସମ୍ପର୍କର ଅର୍ଥ ନାହିଁ ସେ ସମ୍ପର୍କ ବଢ଼େଇକି କିଛି ଲାଭ ହିଁ ନାହିଁ, କେବଳ କଷ୍ଟ ପାଇବା ହିଁ ସାର ହେବ। ଜୀବନର କେତେ ରଙ୍ଗ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଷ୍ଟୋରିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏବେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।